ତାଙ୍କର ପାଖେ ଯଦି ମୂଲ୍ୟ ଅଛେ ବୋଲେ ତାଙ୍କର ଦଳ ତାଙ୍କର ଭୋଟ ତାଙ୍କର ସ୍ୱାର୍ଥ ଏବଂ ତାଙ୍କର ମାନେ ଯେନ୍ ପ୍ରକାର ତାଙ୍କର ଶୋଷଣ ମନୋଭାବ ସେଟାକେ ଏଇଟା ଦର୍ଶାଉଛେ ଆର୍ ଟିଟିଲାଗଡ଼ ଜନସାଧାରଣଙ୍କର ପ୍ରତି ଅସହିଷ୍ଣୁ ମନୋଭାବ କାହିଁ କରି ଗଣତାନ୍ତ୍ରିକ ଦେଶ ଆଜ୍ଞା ଜାଣିବାର କଥା ଯେନିକି ଜନତା ବଡ଼ ଆଏ ନେତା ସାନ ଆଏ ନେତା ହେଉଛେ ଜନତାର ଲାଗି ଯଦି ଏଜୁକେଟେଡ଼ ବେଶୀ ହେଇଯିବେ ତାଙ୍କର ପଛେ କିଏ ବୁଲ୍ବା ଫେର୍ ସେମାନେ ଗୋଟେ ପଲିଟିସିଆନ୍ ହେ ତାଙ୍କର କଥାକେ ଆମେ ସିରିୟସ୍ ନେଇଯିମୁ ବୋଲେ ନିକେ ଆମେ ମୂର୍ଖ ହେଇଯିମୁ ଖାଲି ବଲାଙ୍ଗୀରରେ ପୋଷ୍ଟର୍ର ଚର୍ଚ୍ଚା ନାଇଁ ନ ପୋଷ୍ଟର୍ର ଚର୍ଚ୍ଚା ଟିଟିଲାଗଡ଼ରେ ବି ଦେଖ୍ବାର୍କେ ମିଳିଛେ ଆଜ୍ଞାମାନଙ୍କର ଅଭିଯୋଗ କାଣା ରହିଛେ ସିଧାସଳଖ ତାଙ୍କର ସାଙ୍ଗେ କଥା ହେମା ଇହାଦେ କିଛିଟା ଟିଟିଲାଗଡ଼ ବାସୀ ଆମର ସାଙ୍ଗେ ଅଛନ୍ ତାଙ୍କର ସାଙ୍ଗେ ଆମେ କଥା ହେମା କାଣା ଆପଣଙ୍କର ଅଭିଯୋଗ କାଣା ରହିଛେ ଆଜ୍ଞା ଆମେ ଟିଟିଲାଗଡ଼ ଜନସାଧାରଣ 32 ବର୍ଷ ହେଲା ଆମେ ଗୋଟେ ଜିଲ୍ଲା ଆନ୍ଦୋଳନ ନେଇକିରି ଦିନ ରାତି ଏ କରିକି ଆମେ ଆନ୍ଦୋଳନ କରି ଆଇଛୁଁ। ଇଟା ଆମର ଦୀର୍ଘ ଦିନର ସ୍ୱପ୍ନ ହେ ଇଟା ଆମେ ଆଶା ବି ଇଏ କରୁଛୁଁ ଯେ ଓଡ଼ିଶା ସରକାର ଆମର ପ୍ରତି ନ୍ୟାୟ କରବେ। କିନ୍ତୁ 32 ବର୍ଷ ତଳେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ବାପା ବି ବିଜୁ ବାବୁ ବି ଟିଟିଲାଗଡ଼ ପ୍ରତି ପ୍ରତାରଣା କରିଥିଲେ। ଏବେ ତାଙ୍କର ପୁଅ ବି ମାନେ ଏକକାଳୀନ 24-25 ବର୍ଷ ହେଲା 24 ବର୍ଷ ଶାସନ କଲେନ ସେ ବି ମାନେ ନେକେ କେବେ ବି ଟିଟିଲାଗଡ଼ ଜିଲ୍ଲା ଦାବି ପ୍ରତି ତାଙ୍କର ସୌହୃଦୟତା ତାଙ୍କର କେବେ ନେଇନ କି କେବେ ନେଇଥାଇ ଖାଲି ଟିଟିଲାଗଡ଼କେ ମିଥ୍ୟା ବିକାଶର ମାନେ ପ୍ରଲୋଭନ ଦେଖାଯାଉଛେ। ଇମାନେ ବିଭିନ୍ନ ଫଲ୍ସ ମାନେ ଯେନ୍ଟାକି ନନ୍ ପ୍ରଡକ୍ଟିଭ ସ୍କିମ୍ କରିକିରି ଜନସାଧାରଣଙ୍କର ଭୋଟ ପାଇବାର ଲାଗି ଇମାନେ ଜନସାଧାରଣଙ୍କର ମାନେ କରଦାତାମାନଙ୍କର ପଇସାକେ ଯେନ୍ ପ୍ରକାର ଅପଚୟ କରିକିରି ମାନେ ଚାହୁଁଛନ୍। ତ ଗୋଟେ ଜିନିଷ ଇମାନଙ୍କର ସ୍ପଷ୍ଟ ଅଛେ ଯେ ଆମର ଯେନ୍ ଦାବିଟା ମୁଖ୍ୟ ଦାବିଟା ଅଛେ ଯେ ଟିଟିଲାଗଡ଼ ଜିଲ୍ଲା ଦାବି ତାଙ୍କର ଜିଲ୍ଲା ଦାବି ପ୍ରତି ତାଙ୍କର କୌଣସି ପ୍ରକାର ଆନ୍ତରିକତା ନେଇନ ତାର ପ୍ରମାଣ ଦେଖୁନ ଆପଣଙ୍କର ସାମ୍ନାରେ ଅଛେ। ଆମେ ଗୋଟେ ଜିଲ୍ଲାର ଦାବିର ପୋଷ୍ଟର ଜନସାଧାରଣ ଏଥିରେ କୌଣସି ପାର୍ଟି ନେଇଥାଏ କିଛି ନେଇଥାଏ ନିବେଦକ ଟିଟିଲାଗଡ଼ ଜନସାଧାରଣ ଇଟା ଆମର ମାନେ ଥିଲା ଆର ଆମର ଏଇଟା ଗୋଟେ ପୋଷ୍ଟରକେ ଯେତେବେଳେ ଯେ ଷ୍ଟୁଡେଣ୍ଟ ମାନେ ଲୋକମାନେ ଯିଏ ଦେଖିଲେ ବି ଲାଗୁଥିଲେ ଯେ ଆମର ଗୋଟେ ଜିଲ୍ଲା ଦାବି ଗୋଟେ ଆମେ ଉଠାଉଛୁ ଆର୍ ଏଇଟା ବଞ୍ଚିକିରି ଅଛି ଜିଲ୍ଲା ଦାବି ଆର୍ ଏଇଟା ସରକାର ପାଖେ ପହଞ୍ଚିବା। କିନ୍ତୁ ଆଜି ଦେଖିଲା ବେଳକେ ଆଗ ଆମର କିନ୍ନର ସମାଜ ଆସିକି ତାର ଉପରେ ଗୋଟେ ପୋଷ୍ଟର ମାରିଦେଲେ ତାପରେ ଲୋକ କିଛି ପ୍ରତିବାଦ ନେଇ କଲାକେ ତାର ଉପରେ ଆଜି ଆମର ବିଜେଡ଼ିର ଆମର ତାଙ୍କର ଦଳୀୟ ଫ୍ଲେକ୍ସ ବ୍ୟାନର୍ଟା ତାଙ୍କର ଆସିକିରି ଲାଗିଲା। ତ ଇନୁ ତାଙ୍କର ମାନସିକତା ଦର୍ଶାଉଛେ ଯେ ଟିଟିଲାଗଡ଼ ଜନସାଧାରଣଙ୍କର କୌଣସି ପ୍ରକାର ସ୍ୱାଭିମାନ କିମ୍ବା କୌଣସି ପ୍ରକାର ତାଙ୍କର ଦାବିର ତାଙ୍କର ପାଖେ ମୂଲ୍ୟ ନେଇନ ତାଙ୍କର ପାଖେ ଯଦି ମୂଲ୍ୟ ଅଛେ ବୋଲେ ତାଙ୍କର ଦଳ ତାଙ୍କର ଭୋଟ ତାଙ୍କର ସ୍ୱାର୍ଥ ଏବଂ ତାଙ୍କର ମାନେ ଯେନ୍ ପ୍ରକାର ତାଙ୍କର ଶୋଷଣ ମନୋଭାବ ସେଟାକେ ଏଇଟା ଦର୍ଶାଉଛେ ଆର୍ ଟିଟିଲାଗଡ଼ ଜନସାଧାରଣଙ୍କର ପ୍ରତି ଅସହିଷ୍ଣୁ ମନୋଭାବ କାହିଁ କରି କମ୍ସେ କମ୍ ଟିଟିଲାଗଡ଼ରେ ଗୋଟେ ତ ପୋଷ୍ଟର ଆମେ ଦେଇଛୁ ଗୋଟେ ଦେଇଛୁ ଥାନା ସାମ୍ନାରେ ଆଉ ଗୋଟେ ଦେଇଛୁ କୋର୍ଟ ସାମ୍ନାରେ। ହଁ ଟିଟିଲାଗଡ଼ ବହୁତ ବଡ଼ ଅଞ୍ଚଳଟେ କିଛି କମ୍ସେ କମ୍ ଆମର ଜିଲ୍ଲା ଦାବିଟାକେ ତମେ ସମ୍ମାନ କରିକି ତମେ ଯେ ସମର୍ଥନ କରୁଛ ଇଟାକେ ତମେ ବ୍ଲକ ନେଇ କରିଥିତ ଇଟାକେ ଆମକେ ବହୁତ ଦୁଃଖ ଲାଗୁଛେ ଆର୍ ଆମେ ଆଜି ଅପିଲ କରୁଛୁ ଅପସାରଣ କର ଆର ଜନସାଧାରଣଙ୍କୁ କ୍ଷମା ମାଗ। ନିହାତି ଭାବରେ ଦେଖୁନ୍ ଇ ଜାଗାରେ ବି ଜିଲ୍ଲା ଦାବି ରହିଛେ ଆଉ ଇ ଜାଗାରେ ଚର୍ଚ୍ଚାରେ ରହିଛେ ପୋଷ୍ଟର ପୋଷ୍ଟର ଉପରେ ପୋଷ୍ଟର ପୋଷ୍ଟର ଉପରେ ପୋଷ୍ଟର ଆଜ୍ଞାମାନଙ୍କର କହିବାର ହିସାବରେ ମାନେ ମାନେ ଜିଲ୍ଲା ଦାବି ଟିଟିଲାଗଡ଼ ଜିଲ୍ଲା ଆମର ଦାବି ବୋଲି ଗୋଟେ ଏଇ ଜାଗାରେ ଏନଟେ ଲଗେଇଥିଲେ ବାକି ସେଇ ଜାଗାରେ ପୋଷ୍ଟର ଉପରେ ପୋଷ୍ଟର ଲାଗିଗଲା ଯେନ୍ଥିଲାଗି ଅଭିଯୋଗ କରୁଛନ୍। ସେତେବେଳେ ନୂଆ ଜିଲ୍ଲା ଦାବିର କଥା ଶୁଣିଲେ ପଦମପୁର ଜିଲ୍ଲାର କଥା ସ୍ୱର ପଡ଼ୁଛି ଯେନ୍ଟାକି ନିଜେ ମୁଖ୍ୟମନ୍ତ୍ରୀ ଆଜ୍ଞା କହିଥିଲେ 2024 ଇଲେକ୍ସନ୍ ଆଗରୁ ପଦମପୁର ଜିଲ୍ଲା ହେଇଯିବା ବୋଲିଥିଲେ କିନ୍ତୁ ଆଜି ତକ୍ ପଦମପୁର ଜିଲ୍ଲା ହେଇନିପାରିଲା। ଇ ଉପରେ ଇନ ଯୁବକ ଭାଇମାନେ ଅଛନ୍ ତାଙ୍କର ସାଙ୍ଗେ କଥା ହେମା ଆପଣମାନେ ଜିଲ୍ଲା ଦାବି ବରଷ ବରଷ ଧରିକିରି କରି ଆସିଛନ୍ ଆଜି ତକ୍ ଜିଲ୍ଲା ନି ହେଇପାରବାର ଆଗ୍କେ ହେଇପାରବା ବୋଲି ଲାଗୁଛି ଆପଣଙ୍କେ ଆର୍ ଜିଲ୍ଲା ହେଲେ କାଣା ଆପଣମାନେ ଆଶା କରୁଛନ୍? ଦେଖୁନ୍ ଆଜ୍ଞା ଜିଲ୍ଲା ତ ହେବା ଆଜି ନି ତ କାଲି ହେବା ଲେକିନ୍ ସେ କାଲି କେବେ ହେବା ଆମେ ନାଇଁ ଜାନି ଆମକେ ସେ କାଲି ଆଜି ଦରକାର ଠିକ୍ ଅଛେ ବିକଜ୍ ଆମେ ଷ୍ଟୁଡେଣ୍ଟରୁ ଆଜି ଆଡଲ୍ଟ ହେଇଗଲୁନ ଆଜି ଆମର ଲୋକ ଘର ଘର କରବାର ଟାଇମ୍ ଆଇଲାନ ଆମର ଯେନ୍ ଜୁନିୟର ମାନେ ଅଛନ୍ ଯେନ୍ ଏବେ ପଢ଼ୁଛନ୍ ଇମାନେ ବି କାଲି ଆମର ଷ୍ଟେଜ୍ରେ ରହିବେ ହେମାନେ ବି ଟିଟିଲାଗଡ଼ ଦାବି କରମେ ଆମେ ସେ ଜିନିଷଟେ ନେଇ ଚାହବାର ଠିକ୍ ଅଛେ। ବାକି ଯେନ୍ଟା ରହିଲା ପାର୍ଟିର କଥା ତମେ ଜିତୁଛ ଭଲ କରୁଛ ଆମେ ରେସ୍ପେକ୍ଟ ଦେଉଛୁ ଲେକିନ୍ ତମେ କନଫିଡେଣ୍ଟ ହେବାରଟା ଭଲ ନୁହେଁ। ସେ ଟିଟିଲାଗଡ଼ ହେଲା କି ଇଣ୍ଡିଆ ହେଲା ଗୋଟେ ଗଣତାନ୍ତ୍ରିକ ଦେଶ ଆମେ ତ ଶାନ୍ତି ଶୃଙ୍ଖଳାରେ ଆମର ଯେନ୍ଟା ଅଧିକାର ଅଛେ ଆମେ ପାଳନ କଲୁ ତମେ ତାର ଉପରେ ଆସିକିନା ଏତିକି କନଫିଡେଣ୍ଟ ହେଇଗଲ ଯେ ଆମର ଦାବିକେ ଲୁଚେଇକିନା ନିଜର ପୋଷ୍ଟରଟେ ଛାପିଦେଲ ସେ ଜିନିଷଟେ ତମେ ବହୁତ ବଡ଼ ଭୁଲ କରିଛ। ଏଇଟାର ଅର୍ଥ ହେଲା ଯେ ତମେ ନିକେ ଆମର ଯେନ୍ ଜନତା ଅଛେ ତାରନୁ ବଡ଼ ହେଇଗଲ। ଗଣତାନ୍ତ୍ରିକ ଦେଶ ଆଜ୍ଞା ଜାଣିବାର କଥା ଯେ ନିକେ ଜନତା ବଡ଼ ଆଏ ନେତା ସାନ ଆଏ ନେତା ହେଉଛେ ଜନତାର ଲାଗି ଆମେ ଆପଣଙ୍କେ ଇଲେକ୍ଟ କରୁଛୁ ସିଲେକ୍ଟ କରୁଛୁ ଆପଣ ନିଜ ଦମରେ କିଛି ନାଇଁନ ଆମେ ସପୋର୍ଟ କରୁଛୁ ତାପରେ ଆପଣ ଆସିଛନ୍। ତ ଆମେ ମାନଙ୍କର ଯେନ୍ଟା ଡିମାଣ୍ଡ ଅଛେ ଯେନ୍ଟା ଆମେ ଶାନ୍ତି ଶୃଙ୍ଖଳା ସାଙ୍ଗେ କରୁଛୁ ଆଜ୍ଞା ସେ ଜିନିଷଟା ଆମେ ମନକେ ଦେଇଦଉନ୍। ଆଜି ମୁଇଁ ବାହାରିଛେ ଚାର ପାଞ୍ଚଟା ପିଲା ବାହାରିଛନ୍
काली मोर जगह अलग बाहर बा, 4-5 हजार पिला बाहर पूरा टिटलागढ़ बाहर बा, कहा कहा के जवाब देवे आज्ञा। टिटलागढ़ जिला आज्ञा आम लोग मन को द्वारा एका हबा सरकार चाहले हबा जेन सरकार कंटिन्यू 5-5 वर्ष आज्ञा पदमपुर जिला केसिंगा के जिला कर दो आम हेतार लगे दाबी नहीं करवार आमके टिटलागढ़ जिला दरकार बुझी पार लगे नहीं आज्ञा हाँ मैंने जेन पढ़वार लगी बाहर के जो भल बेले पदमपुर बाय इलेक्शन चली सही समय कही मुख्यमंत्री आज्ञा कि पदमपुर जिला है बोलते इलेक्शन समय यहाँ आपण मन साधा साधा चली जेनटा कि टिटलागढ़ जिला दाबी नहीं करा लगुचे आपन के आज्ञा सरकार तो देख टिटलागढ़ के भी कही जिला करदेव बोलिकिना 2014 रु मुझ सुनते आसूचे जितकी बेल मुई फर्स्ट वोटर होती से टाइम कही जेनिके टिटलागढ़ के डिस्ट्रिक्ट करदेमा से मैंने गोटे पॉलिटिशियन है तांकर कथा के आम सीरीयस नहीं जीमु बोले कि आम मूर्ख ही जीमु बुझी पारे कि बट फेर भी मुझ एज ए स्टूडेंट से टाइम न्यू थी मुझ भावली हाँ किसी करबे आम मन कर लगी स्टूडेंट मन कर लगी टिटलागढ़ लोक लगे कि करबे आम भोट देलु तांकु बट काना पालू आज के 10 वर्ष हो गला आज 10 वर्ष पर भी तांकर गोटे बाणी एका चली से आमर अंचल विकास संकल्प एबे नहीं बोले सेम गवर्नमेंट 10 वर्ष है टिटलागढ़ रहीकिना भी से मैंने भलकिना संकल्प नहीं पार्बार बोले आम मैंने मूर्ख थी 10-10 वर्ष आपके जिते देलु किसी आशा रखिकिना आपन जदि टिटलागढ़ के डिस्ट्रिक्ट करबे आज्ञा इने भल एजुकेशन सिस्टम आसबा हॉस्पिटल आबा इने जॉब रो अपॉर्चुनिटी पाए पिला मने जेन घर छाड़िकिना बाहर के जाऊन जेन लोग मैंने छुआ मन लगे नहीं दूरे दूरे रोचन से जिनिसटा कम हो जा आम टिटलागढ़ इकोनोमी बढ़ी जावा तार लगी लेकिन से जिनिसटा नहीं बुझ्बार सरकार से मन के भल नहीं लगे बिकज जदि एजुकेटेड बेसी जीवे पचे के बुलवा फेर तो हेटा है जो पॉलिटिक्स पार्टी तांकर निके बेनिफिट लगी छुआ मन के एजुकेशन भल्टा नहीं दबार टिटलागढ़ के डिस्ट्रिक्ट नहीं करवार लोग मैंने इन्हें व्यस्त हो जाए काम कले तांकर पचे फेर के बुलवा आज्ञा बिल्कुल पड़वा आम जितकी शांति श्रृंखला अब तक मेन्टेन करूँ आप इटा नहीं लगे कि साबित करदे शांति श्रृंखला आम सब वेस्ट कला तो आम आर वेस्ट नहीं करूँ आम टाइम आज आप लगे आम कल नु स्टार्ट करदेमु तो यहाँ आम चुनौती नुहे से आज्ञा यहाँ आम संकल्प है आम एंता नहीं तो सेन्ता भल कि नहीं तो खराब है कि ना टिटलागढ़ हासिल करमु आज्ञा निति भाव में देखले आपण मन के आम यहाँ देखा टिटलागढ़ अंचल दृश्य टिटलागढ़ अंचलवासी यहाँ चिंतार टिटलागढ़ जिला है पार्बा कि नहीं पार्बा ये आपण मान मतामत कहना आम कमेंट सेक्शन में जनदेवे आपन देखुन टिटलागढ़ रु मोर समिया।